କଲେଜରେ ଚାଲିଛି ଗୁଣ୍ଡାରାଜ। ନା ଅଛି ବେତନ, ନା ଅଛି ପ୍ରୋତ୍ସାହନ। ପରିବାରର ବୋଝ ବୋହିବାକୁ ଅସମର୍ଥ ବାବା ବଳିଆ ମହାବିଦ୍ୟାଳୟର ସାଇନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିବା ନନ୍ଦନ ନାୟକ। ପ୍ରତିବାଦ କଲେ ମିଳୁଛି ଧମକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ବାବା ବଳିଆ ମହାବିଦ୍ୟାଳୟ ବାଇଗଣବାଡ଼ିଆ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ସେହି କଲେଜରେ କାର୍ଯ୍ୟ କରୁଥିବା ନନ୍ଦନ ନାୟକ। ତାଙ୍କର କହିବାର କଥା ହେଲା, 9 ମାସ ହେଲା ଦରମା ଦେଉନାହାନ୍ତି। କଲେଜର ପ୍ରିନ୍ସିପାଲ ଓ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣି ନାହାନ୍ତି। ସେ ଲିଖିତ ଆକାରରେ ମଧ୍ୟ କଲେକ୍ଟର ମହାଶୟଙ୍କୁ ଜଣାଇଥିଲେ। ହେଲେ କଲେକ୍ଟର ମହାଶୟ ମଧ୍ୟ ମୁହଁ ବୁଲାଇ ନେଇଥିଲେ। ସେ ସବୁଆଡୁ ନିରାଶ ହୋଇଯିବା ପରେ ଆମ ଜର୍ନାଲ ଟିଭି କ୍ୟାମେରା ଆଗରେ ତାଙ୍କର ଦୁଃଖ ଗୁହାରି ରଖିଥିଲେ। ସେ ତାଙ୍କର ଚାରିଜଣ କୁଟୁମ୍ବକୁ ଧରି ପରିବାରରେ ବାସ ଆପଣଙ୍କର କରନ୍ତି। ପରିଚୟ? ମୋର ପରିଚୟ ହେଉଛି ବାବା ବଳିଆ କଲେଜ, ବାଇଗଣବାଡ଼ିଆ, ମୟୂରଭଞ୍ଜ। ମୁଁ +3 ସାଇନ୍ସର ଲେବୋରେଟରୀ ଆଟେଣ୍ଡାଣ୍ଟ ଭାବେ ଫିଜିକ୍ସ ଡିପାର୍ଟମେଣ୍ଟରେ କାମ କରି ଆସୁଛି ଦୀର୍ଘ ଦିନରୁ। ଦୁଃଖର ବିଷୟ, ମୁଁ କଲେଜ ପାଇଁ ମୁଁ ମୋ ପ୍ରାଣ ଯଦି ବି ଦରକାର ପଡ଼େ, ମୁଁ ଦିଏ। କାମ ହଉ, ଯାହା ବି କିଛି ହଉ, ମୁଁ ବହୁତ କଲେଜ ପ୍ରତି ମୁଁ ବହୁତ କିଛି କରିଛି, କରିଆସୁଛି, କରୁଛି, କରିବି ବି। ତ କଥା ହେଉଛି, ମୋର ଗୋଟିଏ କଥା ଯେ ଗତ ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ମୁଁ ଭୋକ ଉପାସରେ ରହୁଛି। ମୁଁ ଘରକୁ ପଚାରୁଛି ଯେ ମୁଁ କିଏ, ମୋର ଖାଦ୍ୟ ନାହିଁ। ଗାଁକୁ ପଚାରୁଛି, ୱାର୍ଡ଼କୁ ପଚାରୁଛି, ପଞ୍ଚାୟତକୁ ପଚାରୁଛି, ବ୍ଲକକୁ ପଚାରୁଛି ଆଉ କଲେକ୍ଟରଙ୍କୁ ମୁଁ ପିଟିସନ୍ ବି ଦେଇଛି ଏ କଥା। ଆଜି ପର୍ଯ୍ୟନ୍ତ କଲେକ୍ଟର ବି ମୋ କଥା କିଛି ବୁଝିଲେନି। ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଏ କଥା, ଏଇଟା କହିଲା ମାନେ ସେ ବି ନିଜେ ଜାଣିବେ, ଓଡ଼ିଶାର ଆଉ ଭାରତର ବି ଜାଣିବେ, ବିଶ୍ୱରେ ବି ଜାଣିବେ। ତ ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଯେ ମୁଁ କିଏ? ଆଜି ପର୍ଯ୍ୟନ୍ତ ମୁଁ ଉପାସରେ ରହୁଛି, ମୋର ଖାଦ୍ୟ ନାହିଁ। ତା ଛଡ଼ା ମୁଁ ଯେଉଁ କଲେଜରେ ଇଏ ଆପଣଙ୍କର କ'ଣ ହୁଅନ୍ତି? ଇଏ ମୋର ବଡ଼ ଭାଇ, ପାଗଳ ଭାଇ। ପାଗଳ ଭାଇ? ହଁ। ଦେଖେଇଲ। ଏଇଟା ତାଙ୍କର ହେଉଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଫଟୋ ଉଠେଇ ପାଣି। ଇଏ ଆପଣଙ୍କ ପାଗଳା ଭାଇ? ଇଏ ବଡ଼ ଭାଇ, ପାଗଳା ଭାଇ। ବଡ଼ ଭାଇ। ଆମେ ଯାଉ, ବର୍ତ୍ତମାନ ତ କରୋନା, ଆମେ ଡୋର ଟୁ ଡୋର ଆଗରୁ ଯାଉଥିଲେ। କରୋନା ଯେତେବେଳେ କ୍ଲୋଜ୍ ହେଇଗଲା, ସେତେବେଳେ କିସ ହେଲା ନା, ଡୋର ଟୁ ଡୋର ଆଉ ଯାଇ ହେଲାନି। ଏଠୁ ସେଠୁ ଯାହା ହଉ ଦୁଇ ପାଞ୍ଚ ଘରୁ ଆଣିକିରି ମୁଠେ ଚଳୁଥାଏ ଘର ପରିବାର। ତ ଯାହା ବି ହଉ, ବହୁତ ଦୁଃଖ କଷ୍ଟ। କିଛି ଗୋଟେ ଦେହ ପାରେ ବି ଔଷଧ ପତ୍ର କିଛି ଦେଇ ହେଉନି, କିମ୍ବା ଆମର କୌଣସି ଅଷ୍ଟମୀ ନାହିଁ, କିମ୍ବା ମକର ନାହିଁ, କିମ୍ବା ଜାଗର ନାହିଁ, କିମ୍ବା ହୋଲି ନାହିଁ, କିମ୍ବା ଦୁର୍ଗା ପୂଜା ନାହିଁ, କିମ୍ବା କୌଣସି ପିଠାପଣା ନାହିଁ। ଆମକୁ ତ ଭାତ ଖାଇବା ପାଇଁ ମିଳୁନି, ଭାତ ଖାଇବା ପାଇଁ ମିଳୁନି ଜମା। ଆଙ୍କକୁ ଏଇ ଯୋଉ ଗଲା ଆମର କରୋନା ଇଏରେ କିଛି ସୁବିଧା ମିଳିନି ତୁମ ନା, ଭାଇକୁ? କିଛି ସୁବିଧା ନାହିଁ। ମାତ୍ର 3 ମାସର 10 10 କିଲୋ, 30 କିଲୋ ଚାଉଳ ଦେଇଥିଲେ, ଆଉ ଟୋଟାଲ କିଛି ମିଳିନି ଆଉ ଏତିକି। ତାପରେ ସରକାର ଯୋଉ ଦେଲେ ମଝିରେ କାର୍ଡ ପ୍ରତି 1000 ଟଙ୍କା ଦିଆହେଇଥିଲା ଆଙ୍କୁ? ନା, ୟାଙ୍କୁ ଦିଆ ହେଲାନି। କହିଲେ ୟାଙ୍କର ନାମ ଉପରୁ ଆସିନି। ଉପରୁ ଆସିନି କହିଲେ? ଉପରୁ ଆସିନି କହିଲେ। ନା, ଆଗେ ତ ଆମର ହ୍ୟାଣ୍ଡିକ୍ୟାପ୍ ଏମାନଙ୍କୁ ସମସ୍ତଙ୍କର ଆଗେ ପ୍ରଥମ ତ ସରକାର ଦଉଛନ୍ତି। ଯାହା ହଉ, ଏଇ ଆଙ୍କର କଥା ତ କହିଲେ। ଆଉ ସମସ୍ତଙ୍କୁ ଯେତେବେଳେ ବାଣ୍ଟୁଥିଲେ ପଇସା ପତ୍ର, ସେତେବେଳେ ତାମାନେ ଇଏ ବି ୟାଙ୍କୁ ନେଇକି ଗଲା ବେଳକୁ ବି ତାପରେ ସେମାନେ କହିଲେ ଯେ ନା, ଉପରୁ ନାମ ଆସିନି, ଇଏ ପାଇପାରିବେନି। ଠିକ ଅଛି। ତାହେଲେ ଆପଣ ବହୁତ ଦୁଃଖ ଆଉ କଷ୍ଟରେ ଦୁଃଖ ମାନେ କଥା ହେଉଛି, ଆମ ବିଲକୁଲ କୌଣସି ପ୍ରକାରର ତାମାନେ ଏ ପରିବାର ବହୁତ ହନ୍ତସନ୍ତ। ଆଜି ନାହିଁ, ମୂଳରୁ ବହୁ ଦିନରୁ ରହୁଛି ଏଟା। ଆଉ ତାପରେ ଗୋଟେ କଥା ହେଉଛି, ଏ ଯେ କଲେଜରେ ଦୁଇଟା ଗୁଣ୍ଡା ରଖିଛନ୍ତି, ମୋତେ ଠେଲି ହେପ ଦେଇକି ରଖିଛନ୍ତି। ତାପରେ ଗୋଟେ କିଏ? କଥା କିଏ କିଏ, ତାଙ୍କର ନାମ ଟିକେ କହିବେ? ତାଙ୍କ ନାମ ହେଉଛି କୁଳିଅଣାରୁ ରଞ୍ଜନ ବାରିଙ୍କ ରିପୋର୍ଟ, ଜର୍ନାଲ ଟିଭି। ଅଧିକ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ପାଇଁ ପ୍ରତିନିଧି ଆବଶ୍ୟକ। ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରନ୍ତୁ।